ଦେଶର ସମସ୍ତ ନଦୀର ପ୍ରଦୂଷଣକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ କହିଛନ୍ତି, ଗଙ୍ଗା ଭଳି ସମସ୍ତ ନଦୀକୁ ପ୍ରଦୂଷଣମୁକ୍ତ କରାଯିବ, ମହାନଦୀକୁ ପ୍ରଦୂଷଣମୁକ୍ତ କରାଯିବ ବୋଲି ନିଜ ଉଦ୍ବୋଧନରେ ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି। ସରକାର କା ପ୍ରୟାସ ରହେଗା କି ଗଙ୍ଗା କି ତରହ ହି କାବେରୀ ପେରିୟାର ନର୍ମଦା ୟମୁନା ମହାନଦୀ ଓ ଗୋଦାବରୀ ଜୈସି ଅନ୍ୟ ନଦୀଙ୍କୁ ବି ପ୍ରଦୂଷଣ ସେ ମୁକ୍ତ କିଆ ଯାଏ। ଅବ ତକ 1,41,000 କରୋଡ଼ ରୁପେ ଗଲତ ହାଥୋଁ ମେ ଜାନେ ସେ ବଚେ ଇତନା ହି ନହିଁ। ଭୂସ୍ୱର୍ଗକୁ ପୁଣି ଅଶାନ୍ତ କରିବାକୁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। କାଶ୍ମୀର ଘାଟିରେ ଆତଙ୍କବାଦୀ କରିପାରନ୍ତି ଆକ୍ରମଣ। ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ଗୁଇନ୍ଦା ବିଭାଗ ତରଫରୁ ସୂଚନା ମିଳିଛି। ଆତଙ୍କବାଦୀ ଆଇଇଡି ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିବା ନେଇ ସତର୍କ କରାଇଛି ଗୁଇନ୍ଦା ବିଭାଗ। କିଛିଦିନ ପୂର୍ବରୁ ଅଲ୍କାଏଦା ଆତଙ୍କବାଦୀ ଜାକିର ମୁସାକୁ ହତ୍ୟା କରିଥିଲେ ସୁରକ୍ଷା ବାହିନୀ, ଯାହାର ପ୍ରତିଶୋଧ ନେବାକୁ ଆକ୍ରମଣ ଷଡ଼ଯନ୍ତ୍ର ହୋଇଥିବା ଜଣାପଡ଼ିଛି। ଆତଙ୍କବାଦୀମାନେ ବିସ୍ଫୋରକ ଭର୍ତ୍ତି ଗାଡ଼ି ମାଧ୍ୟମରେ ବି ଆକ୍ରମଣ ପାଇଁ ଯୋଜନା କରୁଥିବା କୁହାଯାଇଛି। ଆତଙ୍କବାଦୀମାନେ ଆକ୍ରମଣ ପାଇଁ ସଙ୍ଗମ ନଦୀର ବ୍ୟବହାର କରିପାରନ୍ତି ଏବଂ ଦକ୍ଷିଣ କାଶ୍ମୀର ତ୍ରାଲ ଅଞ୍ଚଳକୁ ବି ଟାର୍ଗେଟ୍ କରିପାରନ୍ତି। ଏହାକୁ ନଜରରେ ରଖି ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସକୁ ହାଇ ଆଲର୍ଟରେ ରଖାଯାଇଛି। ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ପିଆଜ ଚାଷୀଙ୍କ ଆବଶ୍ୟକତା ପୂରଣ ତଥା ଅଭାବୀ ବିକ୍ରି ଦୂର କରିବା ପାଇଁ ଅନୁଗୁଳ ଛେଣ୍ଡିପଦା ବ୍ଲକର ଜରପଡ଼ାଠାରେ ପ୍ରତିଷ୍ଠା ହୋଇଥିଲା ପିଆଜ ସଂରକ୍ଷଣ କେନ୍ଦ୍ର। ହେଲେ ଦୀର୍ଘ 20 ବର୍ଷ ହେଲା ଅଚଳ ଅବସ୍ଥାରେ ରହିଛି କେନ୍ଦ୍ର। ପିଆଜ ସଂରକ୍ଷଣ ହୋଇ ନ ପାରିବାରୁ ଚାଷୀ ହୋଇଛନ୍ତି ହତାଶ। ଉତ୍ପାଦିତ ହେଉଛି ପିଆଜ, ହେଲେ ରଖିବାକୁ ଜାଗା ନାହିଁ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଅନୁଗୁଳ ଛେଣ୍ଡିପଦାର ପିଆଜ ଚାଷୀ। ଅତୀତରେ ବଇଣ୍ଡାଠାରୁ ବଡ଼କେରା ପର୍ଯ୍ୟନ୍ତ ହଜାର ହଜାର ହେକ୍ଟର ଜମିରେ ହେଉଥିଲା ପିଆଜ ଚାଷ, ଏପରିକି ଜିଲ୍ଲା ବାହାରକୁ ପଠାଯାଉଥିଲା। ଚାଷୀଙ୍କ ଆବଶ୍ୟକତାକୁ ଦେଖି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଜରପଡ଼ାରେ ପିଆଜ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ 1998 ଆର୍ଥିକ ମଞ୍ଜୁରୀ ଦେଇଥିଲେ। ବର୍ଷକ ଭିତରେ ଏହା ତିଆରି ହେଲା, ମାତ୍ର ଦିନକ ପାଇଁ ଏହା ଚାଲିପାରିନଥିଲା। 2014 ନିୟନ୍ତ୍ରିତ ବଜାର କମିଟି ଏକ ସୋସାଇଟି ଜରିଆରେ ଏହା ଚଲାଇଥିଲା, କିନ୍ତୁ 6 ମାସ ପରେ ପୁଣି ବନ୍ଦ ହୋଇଗଲା। ବାରମ୍ବାର କ୍ଷତି ସହିବା ଯୋଗୁଁ ବହୁ ସଂଖ୍ୟାରେ ଚାଷୀ ପିଆଜ ଚାଷ ଛାଡ଼ିଦେଲେ। ଏବେ ଯାହା ବି ଉତ୍ପନ୍ନ ହେଉଛି ସେତିକି ରଖିବାକୁ ଜାଗା ନାହିଁ, ଫଳରେ ପିଆଜ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସେ ଏହାକୁ ସାଙ୍କ୍ସନ କରିଥିଲେ 1998 ଇଏ ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନି। ଏଠି ଏଇଟା ହେଉଛି 100 ଟନ୍ ପିଆଜର ସଂରକ୍ଷଣ ବ୍ୟବସ୍ଥା କରାହେଇଛି, ଏଣୁ ଏଠିକାର ଯେଉଁ ପିଆଜ ଚାଷୀମାନେ ଏଠି ସଂରକ୍ଷଣ ରଖି ହୁଏତ ଅଧିକା ରେଟ୍ରେ ବିକ୍ରି କରି ଲାଭବାନ ହୋଇପାରିଥାନ୍ତେ, କିନ୍ତୁ ଦୁଃଖର ସହିତ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ପିଆଜ ତ ଆଜ୍ଞା ବହୁତ ବର୍ଷ ହେଲା ନା, ଏ ଘର ମୂଷା ବହୁତ ବର୍ଷ ହେଲା ନା, ଏ ଘରେ ରଖିବା ପାଇଁ ଆଉ ସୁବିଧା ନାହିଁ ବୋଲି କେହି ରଖୁନାହାନ୍ତି, ବହୁତ ପଚିଯାଉଛି ଆଉ କମ୍ ରେଟ୍ରେ ବିକୁଛି ଆଉ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପିଆଜ ସଂରକ୍ଷଣ କେନ୍ଦ୍ର। କଣା ହୋଇଗଲାଣି ଛାତ, ତାର ଜାଲି ଭାଙ୍ଗିରୁଜି ଯାଇଥିବା ବେଳେ କାନ୍ଥ ଫାଟି ଆଁ କଲାଣି, ଚାରିଆଡ଼େ ପାଲଟିଛି ଜଙ୍ଗଲ। ପିଆଜ ସଂରକ୍ଷଣ କେନ୍ଦ୍ର ଚାଲିଲେ ଚାଷୀ ହୋଇପାରନ୍ତେ ଉପକୃତ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି ସଂରକ୍ଷଣ କେନ୍ଦ୍ର ଚାଲିବା ନେଇ ଚାଲିଛି ଯୋଜନା। ଚାଷୀମାନେ ବି ମାର୍କେଟ୍ ହେଉଛି ବିକି ଦେଉଛି, ରଖିବେ କେଉଁଠି, ଘରେ ବେଳେ 100 ଟଙ୍କା ବିକିଥାଏ ରଖିକିରି, ଗୋଟେ 60-50 ପାଲି ବିକି ଦେଉଛନ୍ତି। ଆମେ ଜାଗାଟା ହେଲେ ସିନା ରଖିବେ, ଜାଗା ତ ସୁବିଧା ନାହିଁ ରଖିବେ, ଲୋକମାନେ ଚାଷୀମାନେ କେଉଁଠି ରଖିବେ। ମୁଁ 6 ମାସ ଖଣ୍ଡ ପାଖରେ ସେମାନେ ଚଲେଇଥିଲେ, ତାପରେ ତୁକୁଡ଼ା ସୋସାଇଟି ଜରିଆରେ ବି ଆମେ ତାକୁ ଚଲେଇବା ପାଇଁ ନାବାର୍ଡ DGMଙ୍କୁ ଆଡ଼ଭାଇସ୍ କରିଥିଲେ ଏବଂ ତୁକୁଡ଼ା ସୋସାଇଟିକୁ ଦେଇଥିଲୁ, ସେ ବି କିଛି ଦିନ ନେଇଥିଲେ, ପୁରା ମୁଁ ତାକୁ ଚଲେଇ ପାରିଲିନି, ତ ମୁଁ ଛାଡ଼ିଦେଲେ। ଏବେ ତାଙ୍କୁ ଦୁର୍ଗାପୁର ଯୁବ ବିକାଶ ପରିଷଦ ଜଣେ ଅଛନ୍ତି, ସେ ଆସି କଣ୍ଟାକ୍ଟ କରିଥିଲେ କି ତାକୁ ଚଲେଇବା ପାଇଁ ସେ ଯୋଜନା କରୁଛନ୍ତି, ତେଣୁ ତାକୁ ଆମେ ଚଲେଇବା ପାଇଁ ଚାଷୀମାନଙ୍କୁ ସ୍ପେଶିଆଲି ଆୱାର କରି ଚାଷକୁ ବଢ଼ାଇକି ତାକୁ ଚଲେଇବା ପାଇଁ ଯୋଜନା କରୁଛୁ। ପିଆଜ ଚାଷ ଲାଗି ଯଥେଷ୍ଟ ଭିତ୍ତିଭୂମି ରହିଥିଲେ ବି ଉପଯୁକ୍ତ ଦୃଷ୍ଟି ଅଭାବରୁ ହତାଶ ହେଉଛନ୍ତି ଚାଷୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।